ନମସ୍କାର ବନ୍ଧୁମାନେ, ସ୍କେରିଟଲ୍ସ ଭ୍ଲଗିଂକୁ ଆପଣଙ୍କୁ ସ୍ୱାଗତ। ସବୁଥର ପରି ଆଜି ବି ଆମେ ଗୋଟେ ଭୂତିଆ ଜାଗାକୁ ଆସିଛୁ ଏ ଜାଗାର ରିଆଲିଟି ଜାଣିବା ପାଇଁ। କିଛି ଦିନ ହେଲା ଆପଣ ଜାଣିଥିବେ, ଏ ଭୂତିଆ ଘର ବହୁତ ପପୁଲାର ହୋଇଛି। କୁହାଯାଏ କି ଏ ଘରେ କାଳେ କିଏ ଗୋଟେ ଅଛି। ଅଛି କି ନାହିଁ ତ ଆମେ ଜାଣିନେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଏ ଭୂତିଆ ଘରେ ପୁରା ରାତି ବିତାଇବି ଆଉ ଆପଣମାନଙ୍କୁ କହିବି ଏ ଘରର ସତ୍ୟତା କ'ଣ। ତ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ ଜାଣିବା ପାଇଁ ଏ ଘରର ସତ୍ୟତା। ତ ଆମେ ଏ ଘର ଭିତରକୁ ଏବେ ଆସିଗଲୁ। ଆପଣ ଜାଣିନାହାନ୍ତି ଯଦି ଏ ଘର କଥା, ମୁଁ ଆପଣଙ୍କୁ କହି ରଖୁଛି, ଏ ଘରେ ରିସେଣ୍ଟଲି ଚାରିଟା ଡେଡ୍ ବଡି ମିଳିଥିଲା। ଆଉ ଘଟଣା ହିସାବରେ ବଡି ଗୁଡ଼ା 6 ମାସ ପୁରୁଣା ଥିଲା, କିନ୍ତୁ ଲୋକେ ତାଙ୍କୁ ଆଜି ବି ଦେଖୁଛନ୍ତି। ଆଉ ମର୍ଡର କିଏ କରିଥିଲା ସେଇଟା ଆଜି ବି ଅଜ୍ଞାତ। ଏ କଥା ତ ଆପଣ ନ୍ୟୁଜ୍ରୁ ବି ଶୁଣିଥିବେ। ଆପଣଙ୍କୁ ଘର ବାହାରେ ଯେ ସିକ୍ୟୁରିଟି ଦେଖାଯାଉଥିବ, ସେ ଏ ଜାଗା ଜଗିଛନ୍ତି। ହେଲେ କିଛି ଟଙ୍କା ଦେଇ ଆମେ ଏଠାକୁ ପଳେଇ ଆସିଲୁ। ତ ଆମ ଟିମ୍ ସହ ଆପଣମାନଙ୍କୁ ପରିଚୟ କରିଦେଉଛି। ଇଏ ହେଲା ଲକି, ମୋ ସାଙ୍ଗ, ଆମ କ୍ୟାମେରାମ୍ୟାନ୍ ବିଜୁ ଆଉ ମୁଁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବର ବିରାଜ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏମିତି ଭୂତିଆ ଜାଗା ଏକ୍ସପୋଜ୍ ପାଇଁ। ତ ଏ ଘରର ଏଇଟା ହେଲା ବେଡ଼ରୁମ୍। ଏ ବେଡ଼ରୁ ହିଁ ତିନିଟା ବଡି ମିଳିଥିଲା। ଆଉ ଗୋଟେ ବଡି, ଯିଏକି ବାପା ଥିଲା, ତା ବଡି ମିଳିନଥିଲା। କୁହାଯାଏ କି ତା ରକ୍ତରେ ତା ପିଲା ଖେଳିବାର ଦେଖାଯାଏ। ଏ ଘରକୁ ଆସିବାର ଘଣ୍ଟାଟେ ହେଇଗଲାଣି, ଏ ଯାଏଁ କିଛି ବି ଅବାଗିଆ ଲାଗେନି। ଟାଇମ୍ ଏବେ ପାଖାପାଖି ରାତି 12ଟା ହେଲାଣି। ତ ସାଙ୍ଗମାନେ, ଆମକୁ ତ ଚ୍ୟାଲେଞ୍ଜ କରିବାର ଅଛି, ତ ପୁରା ରାତି ଏଠି ଏମିତି ହିଁ ବିତାଇବାକୁ ହବ। ରାତି ଆସିକି 1 ବାଜିଲାଣି, ଏ ଯାଏଁ ଆମକୁ କିଛି ସେମିତି ଖରାପ ଅନୁଭୂତି ହେଇନି। ହେଲେ ହଁ, ରାତି ବଢ଼ିବା ସଙ୍ଗେ ସଙ୍ଗେ ଚାରିଆଡ଼ ସୁନସାନ ଆଉ ଡର ଧୀରେ ଧୀରେ ବଢ଼ିଲାଣି। ଭିଡ଼ିଓ ଦେଖୁଥାନ୍ତୁ। ଆରେ ବିଜୁ, କ୍ୟାମେରା ଅଫ୍ କରେ। କ'ଣ ଲାଗିରେ? ଆରେ ଏମିତି ଯଦି ହବ, ଲୋକ ଭିଡ଼ିଓ ଦେଖିବେ ତ? ଲୋକଙ୍କୁ ଦରକାର କିଛି ମସଲାଦାର, ବୁଝୁଛୁ ତ? କିଛି ଗୋଟେ ପ୍ଲାନ୍ କର, ନହେଲେ ଲୋକେ ଡରିବେ କେମିତି ଆମ ଭିଡ଼ିଓ ଦେଖିଲେ? ଗୋଟେ କାମ କରିବା କିରେ ବିରାଜ? କ'ଣ? ଶୁଣ, ଏ ଘର ପୁରା ଅନ୍ଧାର ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଆରପଟ ରୁମ୍କୁ ଯାଇକି କବାଟ ବାଡ଼େଇବି। ତାପରେ ତମେ ଦୁଇ ଜଣ ଡରିବାର ଆକ୍ଟିଂ କରିକି ଏଠୁ ପଳେଇବ। ତମ ପଛ ପଛରେ ମୁଁ ବି ଏଠୁ ପଳେଇବି। ଆରେ ୱା, ପ୍ଲାନ୍ ତ ଭଲ ଅଛି। ଚାଲ ଷ୍ଟାର୍ଟ କରିବା। ବିଜୁ, କ୍ୟାମେରା ଷ୍ଟାର୍ଟ କର। ତ ବନ୍ଧୁମାନେ, ବର୍ତ୍ତମାନ ଟାଇମ୍ ଯେମିତି ଆମେ ଜାଣିଲେ, ଟାଇମ୍ 2ଟା ହେଲାଣି। ଆଉ କ୍ୟାମେରା ଅଫ୍ର କିଛି ଟାଇମ୍ ଭିତରେ ଏ ଜାଗାର ମାହୋଲ ପୁରା ବଦଳିଗଲା। ଏ ଘରେ ଅଜବ ଅଜବ ସାଉଣ୍ଡ ଆସୁଛି। ଶୁଣିଲେ ତ ସାଙ୍ଗମାନେ ବର୍ତ୍ତମାନ? ଆରେ ବିରାଜ, ଲକି ତ ଲେଫ୍ଟ ପଟ ରୁମ୍କୁ ଗଲା ନା? କବାଟ ରାଇଟ୍ ପଟେ କେମିତି ବାଜୁଛି? ତୁ ଥା ଏଠି, ମୁଁ ଯାଇକି ଚେକ୍ କରେ। ଆରେ ଲକି, ତୁ ତୁ ଏପଟକୁ କେତେବେଳେ ଆସିଲୁ? ବିଜୁ ଡରିକି ସିଆଡ଼େ ଛାନିଆ ହେଇଗଲାଣି। ର, ଏଇନା ନୁହେଁ, ସାଇନ୍ ଦେଲେ ଝରକା ବଜେଇବୁ, ହେଲା? ଆରେ କେତେବେଳେ ବଜେଇବି? ଘଣ୍ଟାଟା ହେଲାଣି ଠିଆ ହେଲାଣି ସେ ବାଟେ। ଲକି, ତୁ ପା ଏପଟ ରୁମ୍ରେ ଥିଲୁ, ପୁଣି ସେ ବାଟକୁ କେମିତି ଆସିଲୁ? ମୁଁ ତ ସେ ବାଟକୁ ଯାଇନି ମୂଳରୁ। ଏ ବାହାରକୁ ଦୌଡ଼ରେ ଜୀବନ ବଞ୍ଚେଇକି। ଭାଇ ଭାଇ, ଏ ଘରେ କିଛି ତ ଗୋଟେ ଅଛି। ଆଉ ଜୀବନ ଏଠିକି ଆସିବାର ନାହିଁ। ତମେ ଦି ଜଣ ଠିକ୍ ଅଛ ଟି? ଆମ ବିଜୁ, ବିଜୁ କୁଆଡ଼େ ଗଲା? ଆମରି ସାଙ୍ଗରେ ତ ଆସିଥିଲା, କୁଆଡ଼େ ଗଲା? ସାଙ୍ଗ ସାଙ୍ଗ ସାଙ୍ଗମାନେ, ମୋତେ ବଞ୍ଚାଅରେ, ଇଏ ମୋତେ ମାରିଦେବ। ସାଙ୍ଗମାନେ, ଯଦି କାହାଣୀ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟରେ ଜୟ ହନୁମାନ ନିଶ୍ଚିତ ରୂପେ ଲେଖନ୍ତୁ। ଆମ କାହାଣୀ ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।